ସାର୍ଟ ଯେତେବେଳେ ଆପଣ ପିନ୍ଧିଥାନ୍ତି ସାର୍ଟ ଭିତରେ କ'ଣ ଚେନ୍ଟା କ'ଣ ସାର୍ଟ ଖୋଲିକି ଜଣେ ଚୋରି କରି ନେଇଯିବ ଏକ ମୁଁ କ'ଣ ଗାଡ଼ିରେ କେତେଟା ଗାମୁଛା ରଖୁଛି କ'ଣ ରଖୁଛି କ'ଣ ତାକୁ ପଚାରିକି ଦେବି ନା ମୁଁ ସାର୍ଟ ପ୍ୟାଣ୍ଟ ଯାହା ପିନ୍ଧୁଛି ତାଙ୍କ ଘରକୁ ନେଇକି ଆସିବି ତେଣୁ ଅବାନ୍ତର ବାଚଣାମୀ ଯେଉଁ ପ୍ରଶ୍ନ ପଚାରୁଛନ୍ତି ସିଏ ଘରେ କେତେ କ'ଣ ରଖିଛନ୍ତି ଶାଢ଼ୀ ରଖିଛନ୍ତି ଚେନ୍ ରଖିଛନ୍ତି ମୁଁ କ'ଣ ତାଙ୍କୁ ଯାଇ ଗଣୁଛି ତେଣୁ ଏଇଟା 30 ବର୍ଷର ଗଣ ନେତ୍ରୀଙ୍କ ମୁହଁରୁ ଏ ଜିନିଷ ଶୋଭା ପାଉନି ନବନିର୍ବାଚିତ ବିଧାୟକ ଆସୁଛୁ କେମିତି କାର୍ଯ୍ୟ କରିବୁ ଆମ ସହିତ ହାତ ମିଶାନ୍ତୁ ଯାଜପୁର କେମିତି ଆଗକୁ ନେବା ସେ ବିଷୟରେ କୁହନ୍ତୁ ବାଚଣାମୀ ଜିନିଷ କହୁଛନ୍ତି ଜିନିଷଗୁଡ଼ା ନ କୁହନ୍ତୁ ସାରା ଓଡ଼ିଶାର ଲୋକ ତାଙ୍କୁ ଏଇନା ବର୍ତ୍ତମାନ ନିନ୍ଦା କରୁଛନ୍ତି ଅଧିକାର ଅଛି ପ୍ରତି ଲୋକଙ୍କ ପ୍ରତିନିଧି କରୁଛୁ ଆମେ ତେଣୁ ଗଭର୍ଣ୍ଣମେଣ୍ଟ ଅଫିସ୍କି ଯିବୁ ଯେତେବେଳେ ଆମ ନିର୍ବାଚନ ମଣ୍ଡଳୀ କାର୍ଯ୍ୟ ନେଇକି ଯିବୁ ତା ବୋଲିକ ସେ ରାସ୍ତାରେ ବେ ଆଇନକୁ ଭାଙ୍ଗି ରାସ୍ତା ଅବରୋଧ କରିକି ପଥର ଛେଚିକି ମାରିଦେବ ଆକ୍ରମଣ କରିବେ ତେଣୁ ମୁଁ ବାରମ୍ବାର କହୁଛି ବିଜୁ ଜନତା ଦଳର ଯେଉଁ ନେତ୍ରୀ ଯେଉଁମାନେ କହୁଛନ୍ତି ନିଶ୍ଚୟ ଏ କଥାକୁ ନିନ୍ଦା କରିବା ଦରକାର ଜଣେ ଲୋକ ପ୍ରତିନିଧି ଉପରେ ମାରଣାତ୍ମକ ଆକ୍ରମଣ କରିଛନ୍ତି ତେଣୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା ମୁଁ ଆଜି ପର୍ଯ୍ୟନ୍ତ ତାଙ୍କଠୁ ଗୋଟେ ସହାନୁଭୂତି କାର୍ଡ଼ ପାଇଲିନି ଯାଜପୁର ନେତା ନେତ୍ରୀ ହିସାବରେ ତାଙ୍କୁ ଗୋଟେ ସହାନୁଭୂତି ପାଇପାରିଲିନି ଆଉ ବାକି ଯେଉଁ କଥା କହିଲେ ମୁଁ ବାରମ୍ବାର ମିଡ଼ିଆକୁ କହିସାରିଛି ମୁଁ ଯେତେବେଳେ ରାସ୍ତାରେ ଯାଉଥିଲି ସେତେବେଳେ ରାସ୍ତାରେ ପଥର ଯିଏ ମାରିଲା ଏବଂ ତାଙ୍କର ଯିଏ ନେତା ସିଏ ମୋତେ କାହିଁ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଲେ କି ଯାହା ହେଇଛି ହେଇଛି ଭୁଲ ହେଇଛି ଯେଉଁ ଜିନିଷ ବାରମ୍ବାର କହିଛନ୍ତି ତେଣୁ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଯେତେବେଳେ ସରକାରୀ ଅଫିସ୍କି କାର୍ଯ୍ୟ କରିବାକୁ ଯିବା ହେଉଛି ସେତେବେଳେ ବିଜୁ ଜନତା ଦଳର ଦୁର୍ବୃତ୍ତମାନେ ଜୀବନ ମାରିଦେବାକୁ ଚେଷ୍ଟା କରୁଛନ୍ତି ଏବଂ ତାପରେ ତାଙ୍କ ନେତା ବା ନେତ୍ରୀମାନେ ତାକୁ ସପୋର୍ଟ କରୁଛନ୍ତି ଆଉ ଦୁଃଖ କଥା କିଛି ନାହିଁ ଆଜ୍ଞା ଯେତେବେଳେ ଭିଡ଼ିଓ ହେଇଥିଲା ଆପଣମାନେ ତ ଦେଖିଥିଲେ ସେତେବେଳେ ମୋ ଗାଡ଼ିର ସୁଦର୍ଶକ ମୋ ଲାଠି ଆଣିକି ମୋ ଗାଡ଼ିକି ଆଜ୍ଞା ମୋ ଲୋକ ବାଡ଼େଇଦେବେ ଲଜ୍ଜା କଥା ଆଜ୍ଞା ତାକୁ ବିଜୁ ଜନତା ଦଳର କାମ ହେଲା ଏବେ ସେ କିଛି ଶଙ୍ଖ ଭବନରେ କିଛି ଫେକ୍ ନ୍ୟୁଜ୍ ବନେଇବା ପାଇଁ ବାହାରୁ ଲୋକ ଇମ୍ପୋର୍ଟ ଏକ୍ସପୋର୍ଟ କରି ଆଣି ବସେଇଛନ୍ତି ଆପଣମାନେ ଦେଖୁଥିବେ କ'ଣ କ'ଣ ଆସିଛି ଆପଣ ଯଦି ଅ କହିବେ ସେ ତାକୁ ଆ କରିବା ପାଇଁ ସେ ଚଲେଇଛନ୍ତି ତେଣୁ ଏଇଟା ତାଙ୍କ କାର୍ଯ୍ୟ ଆଜ୍ଞା ସେମିତି ସୋସିଆଲ୍ ମିଡ଼ିଆ ଯେହେତୁ ଶାସନ ଭାର ଗାଦିରୁ ହଟିଯାଇଛି ତେଣୁ ସୋସିଆଲ୍ ମିଡ଼ିଆକୁ ସେ ଅ ଆ କରିବା କାର୍ଯ୍ୟ ଚଲେଇଛନ୍ତି ତେଣୁ କ'ଣ ହେଇଛି ନ ହେଇଛି ଆପଣମାନେ ସମସ୍ତେ ଦେଖିଛନ୍ତି ସାରା ଓଡ଼ିଶା ଦେଖିଛି ମୋ ଉପରେ କେଉଁ ହିସାବରେ ଆକ୍ରମଣ ହେଇଥିଲା ଆଇନ ବାଟରେ ଚାଲିଛି କାହାର ସମ୍ପୃକ୍ତି ଅଛି ନ ଅଛି ସେଟା ଆଇନ ବାହାର କରିବ ଆଇନର ଉର୍ଦ୍ଧ୍ୱରେ ମୁଁ ସେ ଉପରେ କିଛି ଟିପ୍ପଣୀ ଦେଇପାରିବିନି କ୍ରାଇମବ୍ରାଞ୍ଚ ଉପରେ ସେ କେସ୍ ଚାଲିଛି କ୍ରାଇମବ୍ରାଞ୍ଚ ସେ କେସ୍ ଦେଖୁଛି ଯିଏ ଦୋଷୀ ହେଇଥିବ ସେ ଦଣ୍ଡ ପାଇବ 25 ବର୍ଷରେ ଆଇନ କେଉଁ ବାଟରେ ଯାଉଥିଲା ସେ ନିଜେ ଆଣିଛନ୍ତି ତେଣୁ ସେ ଯେତେବେଳେ ଶାସନ ବାହାରେ ଓହରି ଯାଉଛନ୍ତି ତେଣୁ ତାଙ୍କୁ ଯେଉଁ ଆଇନଟା ଯେଉଁ ହିସାବରେ ଚଲାଉଥିଲେ ତାଙ୍କୁ ସେଇ ଡରଟା ଲାଗୁଛି ସେ ଭାବୁଥିବ ମୋହନ ସରକାରରେ ଆଇନ ଠିକ୍ ବାଟରେ ଚାଲୁଛି ଦୋଷୀ ଦଣ୍ଡ ପାଇବେ ଏବଂ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ କଥା କହିବି ଏପରି ଦୁର୍ଘଟଣା ନ ଘଟା ଯାଉ ଲୋକ ପ୍ରତିନିଧି ବି ହୁଅନ୍ତୁ ସାଧାରଣ ଜନତା ହୁଅନ୍ତୁ ସମସ୍ତଙ୍କ ପ୍ରତି ସମ୍ବେଦନଶୀଳ ରହୁ ସମସ୍ତେ ମିଶିକି କେମିତି କାର୍ଯ୍ୟ କରିବେ ତା ଉପରେ ଲକ୍ଷ୍ୟ ରଖାଯାଉ 25 ବର୍ଷ ହେଲା ଆଜ୍ଞା କିଏ ଚେପା ଯାଇଥିଲା କ'ଣ ହେଇଥିଲା ସବୁ ଗୋଟେ ଗୋଟେ ଷ୍ଟୋରୀ ଆଜ୍ଞା ଅଛି କାହାର କାହାକୁ ନ୍ୟାୟ ମିଳିଗଲା କ'ଣ ମିଳିଗଲା ଏବଂ ଯିଏ ଯେଉଁ କାର୍ଯ୍ୟରେ ଥିଲା ତାକୁ ଏବେ ସେ ଲାଗୁଥିବ କାରଣ ସେ କାର୍ଯ୍ୟ କରିଥିଲେ ତାଙ୍କୁ ଡର ଲାଗୁଥିବ କି କାଳେ ଏହା ହେଇଯିବ ବୋଲି କାରଣ ତାଙ୍କ 25 ବର୍ଷ ଶାସନରେ ସେ ସେଇ ଟାଇପ୍ର କାମ କରି ଆସୁଥିଲେ ଦୋଷୀ ବୁଲୁଥିଲେ ଏବଂ ନିର୍ଦ୍ଦୋଷୀ ଜେଲ୍ ଯାଉଥିଲେ ତେଣୁ ତାଙ୍କୁ ସେଇଟା ଡର ଲାଗୁଛି ସେ ଯେଉଁ କହୁଛନ୍ତି ଆଇନ ଆଇନ ବାଟରେ ଯାଉଛି ଆଇନ କାମ କରି ଦିଅନ୍ତୁ କାହିଁକି ସେମିତି ବାୟୁ ବିଚଳ ହେଉଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।